ସ୍ନେହର ଛାତ୍ରଛାତ୍ରୀଗଣ, ମୁଁ ପ୍ରଦୀପ କୁମାର ମିଶ୍ର, ଶିକ୍ଷକ ତଥା ଇ ରିସୋର୍ସ ଟିମ୍ କୋରାପୁଟର ଜଣେ ସଦସ୍ୟ। ଆଜିର ଏହି ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମକୁ ଚିତ୍ର ଦେଖିବାକୁ କେମିତି ଲାଗେ? ବହୁତ ଭଲ ଲାଗେ ସାର୍। ବହୁତ ଭଲ ଲାଗେ। ହଁ, ଚିତ୍ର ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା କହିଲ, ତୁମେମାନେ ସବୁ କି କି ଚିତ୍ର ଦେଖିଛ? ନଦୀ, ଝରଣା, ବଣ, ପାହାଡ଼, ପଶୁପକ୍ଷୀ, ଫଳ। ବହୁତ ବଢ଼ିଆ। ତୁମେମାନେ ନଦୀ, ଝରଣା, ବଣ, ପାହାଡ଼, ପଶୁପକ୍ଷୀ, ସୁନ୍ଦର ସୁନ୍ଦର ଦୃଶ୍ୟ, ଏହିପରି ବିଭିନ୍ନ ଚିତ୍ର ଦେଖିଛ। ଆଜି ମୁଁ ଗୋଟିଏ ସୁନ୍ଦର ଚିତ୍ର ତୁମକୁ ଦେଖାଇବା ପାଇଁ ଆଣିଛି। ଦେଖିବ? ହଁ ସାର୍। ହେଉ, ଠିକ୍ ଅଛି। ସମସ୍ତେ ଭଲ ଭାବରେ ଦେଖ। ଦେଖିବା ପରେ ଏହି ଚିତ୍ରରେ କ'ଣ ସବୁ ଅଛି ମୋତେ କହିବ। କହିବ ନା? ହଁ ସାର୍। ଚିତ୍ରରେ କହିଲ, କେଉଁ କେଉଁ ଜୀବଜନ୍ତୁ ଅଛନ୍ତି? ଚିତ୍ରରେ ବାଘ, ଭାଲୁ, ହାତୀ, ମାଙ୍କଡ଼, ହରିଣ, ଠେକୁଆ, କାଉ, ବଗ, ସାପ ଓ ମଣିଷ ଅଛନ୍ତି। ହଁ, ଚିତ୍ରରେ ବାଘ, ଭାଲୁ, ମାଙ୍କଡ଼, ହାତୀ, ଠେକୁଆ, କାଉ, ବଗ, ସାପ ଓ ମଣିଷ ଅଛନ୍ତି। ପ୍ରତ୍ୟାଶା, ତୁମେ କହିଲ, ସେମାନେ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି? ସେମାନେ ବଣ ଜଙ୍ଗଲରେ ଅଛନ୍ତି ଓ ସବୁ ମିଶି ସଭା କରୁଛନ୍ତି। ହଁ, ପ୍ରତ୍ୟାଶା ଠିକ୍ ଉତ୍ତର ଦେଇଛନ୍ତି। ଆଚ୍ଛା ପ୍ରତ୍ୟୁଷ, କହିଲୁ, ମଣିଷ ଦୁହିଁଙ୍କୁ କିଏ ବାନ୍ଧି ରଖିଛି? ମଣିଷ ଦୁହିଁଙ୍କୁ ସାପ ବାନ୍ଧି ରଖିଛି। ହଁ, ମଣିଷ ଦୁହିଁଙ୍କୁ ସାପ ବାନ୍ଧି ରଖିଛି। ତେବେ କିଏ କହିବ ସେଇ ସାପଟି କେଉଁ ସାପ? ଅଜଗର। ଆରେ ବା, ବହୁତ ବଢ଼ିଆ। ସେଇଟି ଗୋଟିଏ ଅଜଗର ସାପ ଓ ମଣିଷ ଦୁହିଁଙ୍କୁ ଅଜଗର ସାପଟି ବାନ୍ଧି ରଖିଛି। ପିଲାମାନେ, ଶେଷ ପ୍ରଶ୍ନଟି ହେଲା, ସେମାନେ ଏକାଠି ବସି କି କି ଆଲୋଚନା କରୁଛନ୍ତି? ବନ୍ଧା ହୋଇଥିବା ମଣିଷ ଦୁଇଟି ବିଷୟରେ ଆଲୋଚନା କରୁଛନ୍ତି। ହଁ, ବନ୍ଧା ହେଉଥିବା ମଣିଷ ଦୁଇଟି ବିଷୟରେ ଆଲୋଚନା କରୁଛନ୍ତି। ବହୁତ ବଢ଼ିଆ। ଏବେ ମୁଁ ତୁମମାନଙ୍କୁ ବୁଝାଇ କହୁଛି, ଶୁଣ। ସବୁ ଜୀବଜନ୍ତୁ ମିଶି ଅଜଗର ବାନ୍ଧି ରଖିଥିବା ମଣିଷ ବିଷୟରେ ବିଚାର କରୁଛନ୍ତି। ସେହି ମଣିଷ ଜଙ୍ଗଲରୁ ଗଛ କାଟି ନେଇଯାଉଛନ୍ତି, ନିଜର ସୁବିଧା ପାଇଁ ଘର ଓ ଆସବାବପତ୍ର ତିଆରି କରୁଛନ୍ତି। ଗଛ କାଟିବା ଦ୍ୱାରା ଜୀବଜନ୍ତୁମାନେ ରହିବା ଓ ଖାଇବା ପାଇଁ ବାସ ଓ ଖାଦ୍ୟ ହରାଉଛନ୍ତି। ଗଛ ନଥିଲେ ବର୍ଷା ହେବ ନାହିଁ ଓ ପରିବେଶ ଉପରେ ଢେର ପ୍ରଭାବ ପଡ଼ିବ। ତେଣୁ ସବୁ ଜୀବଜନ୍ତୁ ମିଶି ସେଇ ଦୁଇ ମଣିଷଙ୍କୁ କି ଦଣ୍ଡ ଦିଆଯିବ ତାହାର ବିଚାର କରୁଛନ୍ତି। ବୁଝିଲ ପିଲେ? ସାର୍। ତୁମମାନଙ୍କୁ ଏହି ବଣ ଅଦାଲତ ଚିତ୍ରଟି କିପରି ଲାଗିଲା? ବହୁତ ଭଲ ଲାଗିଲା ସାର୍। ହଁ, ବହୁତ ଭଲ ଲାଗିଲା ନା? ହଁ ସାର୍। ହଁ, ତୁମେମାନେ ଏବେ ଉତ୍ତର ଗୁଡ଼ିକ ଲେଖି ଦେଖେଇବ। ଲେଖିବ ନା? ହଁ ସାର୍। ହଁ, ସମସ୍ତେ ଉତ୍ତର ଲେଖି ସାରିଲା ପରେ ମୁଁ ସମସ୍ତଙ୍କର ଲେଖା ଗୁଡ଼ିକ ଦେଖିଦେବି ଓ ସମସ୍ତଙ୍କୁ ସୁନା ପିଲା ବୋଲି ଲେଖିଦେବି। ତେବେ ତୁମେ ସମସ୍ତେ ଚିତ୍ର ଦେଖି ଠିକ୍ ଠିକ୍ ଉତ୍ତର ସବୁ ଲେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହିପରି ଘରେ ମଧ୍ୟ ବିଭିନ୍ନ ଚିତ୍ର ଦେଖି କିଛି କିଛି ଲେଖି ଆଣିବ। ଆଣିବ? ହଁ ସାର୍। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ସହ ମୁଁ ପ୍ରଦୀପ କୁମାର ମିଶ୍ର, ଶିକ୍ଷକ, କୋରାପୁଟ।